ଗଞ୍ଜାମ ସହରରେ ବହୁ ବର୍ଷ ବର୍ଷ ସଂଖ୍ୟାରେ ପୁରୁଷାନୁକର୍ମିକ ଭାବେ ଯେଉଁ ଦୋଳଯାତ୍ରା ପାଳିତ ହୋଇ ଆସୁଅଛି ସେ ସମ୍ପର୍କରେ ଆମେ କିଛି ତାର କିମ୍ବଦନ୍ତୀ ତଥ୍ୟ ରହସ୍ୟ ଜାଣିବା ପାଇଁ ଆମେ ଆସି ପହଞ୍ଚିଲୁ ଗଞ୍ଜାମ ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ଗୋବିନ୍ଦ ପଣ୍ଡା ଆଜ୍ଞାଙ୍କ ଘରକୁ। ବର୍ତ୍ତମାନ ଗୋବିନ୍ଦ ପଣ୍ଡା ଆମ ପାଖରେ ପହଞ୍ଚିଛନ୍ତି। ଆଜ୍ଞା, ପ୍ରତିଦିନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଗୋବିନ୍ଦ ପଣ୍ଡା ହେଉଛନ୍ତି ଏହି ସହରର ଜଣେ ଜଣାଶୁଣା ସମାଜସେବୀ, ଦକ୍ଷ ପ୍ରବୀଣ ଏବଂ ଜଣେ ପ୍ରାଧ୍ୟାପକ ଥିଲେ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ। ଆମେ ଆଶା କରୁଛୁ ଯେ ତାଙ୍କ ପାଖରୁ ଆମେ ଏ ଦୋଳ ପର୍ବ ସମ୍ପର୍କରେ କିଛି ଜାଣିବା ପାଇଁ। ଆଜ୍ଞା, ଆମ ଯେଉଁ ସହରରେ ଯେଉଁ ଦୋଳ ପର୍ବ ହେଉଛି ଗଞ୍ଜାମ ସହରରେ, ଏ ଋଷୁକୁଲିଆ ନଦୀ ତଟରେ ଯେଉଁ ଗଞ୍ଜାମ ସହର, ଆର ଐତିହ୍ୟ ବିବରଣୀ ବହୁତ କିଛି ଅଛି, ଆପଣ କିଛି କହିବେ କି? ଗଞ୍ଜାମ ସହରରେ ପ୍ରାୟ 500 ବର୍ଷ ଧରି ଏ ଦୋଳଯାତ୍ରା କରାହେଇଆସୁଛି। ଏବଂ ଯେତେବେଳେ ବ୍ରିଟିଶ ସରକାର ମଧ୍ୟ ଥିଲା ସେତେବେଳେ ମଧ୍ୟ ଆମର ଦୋଳଯାତ୍ରା ହୁଏ। ସେତେବେଳେ ଏଇ ଗଞ୍ଜାମ ସହର ଦେଇ ଜାତୀୟ 5 ନମ୍ବର ଜାତୀୟ ରାଜପଥ ଯାଇଥିଲା। 5 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ଗୋଟିଏ ଦିନ ଯାତ୍ରା ହୁଏ ଏବଂ ଏପଟେ ଗାଡ଼ି ଘୋଡ଼ା ମଧ୍ୟ ସବୁ ବନ୍ଦ କରାଯାଏ ଏବଂ ଯାତ୍ରା ପାଇଁ ମଧ୍ୟ ଅନୁମତି ମିଳିଥାଏ। 2 ଦିନ ଦୋଳଯାତ୍ରା, ଦୋଳ ପୂର୍ଣ୍ଣମୀ ପୂର୍ବ ଦିନ ଦୋଳ ବଜାର ଯାତ୍ରା ହୁଏ ଆଉ ତା ପରଦିନ ଦୋଳ ପୂର୍ଣ୍ଣମୀ ହୁଏ। ଏବଂ ଆପଣ ଦେଖିବେ ଏଇଠି ଆଗ ଯେଉଁ ସାହି ଯାତ୍ରା ହେଉଥିଲା, ସାହି ଯାତ୍ରାରେ ପ୍ରତି ସାହିରେ ଯାତ୍ରା ହେବ ଏବଂ ପ୍ରତି ଘରେ ଯେଉଁ କଳାକାରମାନେ ପ୍ରତି ଘରେ ଜଣେ 2 ଜଣ 5 ଜଣ 10 ଜଣ 50 100 ବି ଖାଆନ୍ତି ଏବଂ ଏ ପରମ୍ପରା ଥିଲା। ଆଜିକାଲି ସେ ପରମ୍ପରା ନାହିଁ, ପରମ୍ପରା ଭାଙ୍ଗି ଯାଇଛି। ଏବଂ ଯେଉଁ ବଜାର ଯାତ୍ରା ହୁଏ, ଯେହେତୁ ଝିଅ ବୋହୂମାନେ ବଜାରକୁ ଯାଇପାରନ୍ତିନି ସେଥିପାଇଁ ସେ ସାହିରେ କରାଯାଏ ଏବଂ ବଜାର ଯାତ୍ରା ଅନ୍ୟ ଗାଁର ଅନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ଆସନ୍ତି, ସାହି ଯାତ୍ରା ଦିନ ଆସନ୍ତି ଏବଂ ଅନ୍ୟ ବଜାର ଯାତ୍ରା ମଧ୍ୟ ବିଭିନ୍ନ ଅଞ୍ଚଳର ଲୋକମାନେ ଆସି ବଜାର ଯାତ୍ରା ମଧ୍ୟ ଉପଭୋଗ କରନ୍ତି। ଏବଂ ବହୁତ ସେ ସମୟରେ ପ୍ରାଚୀନ ପରମ୍ପରା ଅନୁସାରେ ରାମ ନାଟକ, ପ୍ରହ୍ଲାଦ ନାଟକ ଏବଂ ବିଭିନ୍ନ ସଙ୍ଗୀତ, ଦାସକାଠିଆ ପାଲା ଏସବୁ ହେଉଥିଲା। ଘୁଡ଼ୁକି ବି ହେଉଥିଲା ଏବଂ ବର୍ତ୍ତମାନ ଏସବୁ ହେଉନି। ବର୍ତ୍ତମାନ ଅନ୍ୟ ଯେଉଁ ଆଧୁନିକ ନାଟକ ଅପେରା ସବୁ ଚାଲିଛି, କିନ୍ତୁ ପ୍ରାଚୀନ ପରମ୍ପରା ଆସ୍ତେ ଆସ୍ତେ ଲୁଚି ଯାଉଛି। ସେଇ ସେତେବେଳର ନାରୀମାନଙ୍କର କିଛି ସ୍ୱାଧୀନତା ଥିଲା କି ଏ ଯାତ୍ରା ଦେଖିବା ପାଇଁ? ନା, ନାରୀମାନଙ୍କର ସ୍ୱାଧୀନତା ସେଇଥିପାଇଁ ତ ସାହି ଯାତ୍ରା କରାହେଇଥିଲା ନା। ଯେହେତୁ ଗୋଟେ ଦିନ ସାହି ଯାତ୍ରା, କେବଳ ଝିଅ ବୋହୂମାନେ ଘରେ ରହିକରି ଯାତ୍ରା ଦେଖିପାରିବେ। ତେଣୁ ବିଭିନ୍ନ ଗାଁରୁ ମଧ୍ୟ ଆସନ୍ତି, ବନ୍ଧୁବାନ୍ଧବମାନେ ଆସନ୍ତି, ଘରେ ରହନ୍ତି, ସେମାନେ ଯାତ୍ରା ମଧ୍ୟ ଦେଖନ୍ତି, ଘରେ ରହିକି ଯାତ୍ରା ଦେଖି, ସେଥିପାଇଁ ସାହି ଯାତ୍ରା ହେଇଥାଏ। ବରଯାତ୍ରା ଅନ୍ୟ ଗାଁର ଲୋକମାନେ ଆସିକରି ଦେଖନ୍ତି। ଅନ୍ୟ ଗାଁ ଆମ ଗାଁରେ ବି ଯାଆନ୍ତି, କିନ୍ତୁ ଅନ୍ୟ ଗାଁର ଲୋକମାନେ ପୁଅ ବୋହୂ ଝିଅମାନେ ଆସନ୍ତି। ଏବଂ ଯେତେବେଳେ ବଜାର ଯାତ୍ରା, ସେତେବେଳେ ବିଭିନ୍ନ ସାହିରୁ ଠାକୁରମାନେ ସନ୍ଧ୍ୟା ପୂର୍ବରୁ ଯାଇକରି ବଜାରରେ ପହଞ୍ଚିଯାଆନ୍ତି ଏବଂ ଆଜିକାଲି ବେଶୀ ରାତି ହେଇଯାଉଛି, କିନ୍ତୁ ସେତେବେଳେ ଦିନ ଥିବ ମଧ୍ୟ ଯାଇ ପହଞ୍ଚନ୍ତି। ଏବଂ ଯେତେବେଳେ ବଜାର ଯାତ୍ରା ଭାଙ୍ଗେ ତାପରେ ମଧ୍ୟ ଦିନ ଥିବ ମଧ୍ୟ ବଜାରରୁ ଠାକୁରମାନେ ଫେରି ଆସନ୍ତି ଏବଂ ଫଗୁ ଖେଳ ହୁଏ। ଆମର ଏଠି ଫଗୁ ଖେଳଟା ଏଇଠି ହୋଇଥାଏ। ଠାକୁରଙ୍କ ଯେତେବେଳେ ସାହି ସାହି ଫେରି ଆସନ୍ତି, ନିଜ ସାହିକି ଫେରି ଆସନ୍ତି, ଫଗୁ ଖେଳିକରି ପ୍ରାୟ ଆସିଥାନ୍ତି। ଆଚ୍ଛା, ସେ ଯେଉଁ ଯାତ୍ରାରେ ଯେଉଁ ନାଟକ ବିଭିନ୍ନ ପ୍ରକାର ଅଂଶଗ୍ରହଣ କରୁଛନ୍ତି ନାଟ୍ୟ କ୍ଷେତ୍ରରେ, ସେତେବେଳେ ଝିଅମାନଙ୍କର କିଛି ଭୂମିକା ଥିଲା କି? ଅଂଶଗ୍ରହଣ କରୁଥିଲେ କି ସେ ସମୟରେ? ନାଇଁ, ଯେତେବେଳେ ଦେଖନ୍ତୁ ନାଟକରେ ପୁଅମାନେ ହିଁ ଝିଅ ବେଶ ପଡ଼ୁଥିଲେ। ଆଉ ସେତେବେଳେ କିଛି ଝିଅମାନଙ୍କର ପାର୍ଟ କରୁଥିବାର କିଛି ଥିଲା ବୋଲି ଆମେ ଶୁଣିବାକୁ ପାଉଛୁ। ଝିଅମାନେ ରୋଲ୍ କରୁଥିଲେ ନାଟକ କ୍ଷେତ୍ରରେ, ଯେଉଁ ଷ୍ଟେଜ୍ ଉପରେ, ମଞ୍ଚ ଉପରେ ସ୍ତ୍ରୀମାନଙ୍କର କ'ଣ ସଖୀ ନାଚ ଗୁଡ଼ାକ ଥିଲା ବୋଲି ଆମେ ଶୁଣିଛୁ। ସଖୀ ନାଚ 2 ଜଣ ସଖୀ ନାଚ ଏବଂ ରଘୁନାଥ ପୁରୋହିତ ଗୋଟେ ଜଣେ ପ୍ରସିଦ୍ଧ ବାହକ ଥିଲେ, ନିର୍ଦ୍ଦେଶକ ଥିଲେ। ସିଏ ଭଲ ସଙ୍ଗୀତ ଶିଖାନ୍ତି। ସେଥିରେ ପୁଅମାନେ ହିଁ ଝିଅ ରୋଲ୍ କରୁଥିଲେ ସେମାନେ। ଏବେ ଆପଣ ଦେଖିବେ ସେ ଯେଉଁମାନେ ଝିଅ ରୋଲ୍ କରୁଥିଲେ ସେମାନେ ଆଜିକାଲି ବହୁତ ବଡ଼ ସଙ୍ଗୀତକାର ହେଇଯାଇଛନ୍ତି। ସେମାନେ ନାଁ ବି ରାଜ୍ୟରେ ପ୍ରସିଦ୍ଧ ହୋଇଛି। କିନ୍ତୁ ରଘୁନାଥ ପୁରୋହିତଙ୍କର ବହୁତ ନାଁ ଥିଲା ଏବଂ ବୈଦ୍ୟନାଥ ଶର୍ମା ଦାସକାଠିଆ ତାଙ୍କର ବି ବହୁତ ନାଁ ଥିଲା ଏବଂ ସେ ବି ଆସିକି ଦାସକାଠିଆ ବି ଅଂଶଗ୍ରହଣ କରୁଥିଲେ। ହେଲେ ବର୍ତ୍ତମାନର ଆପଣ କ'ଣ ଲାଗୁଛି, ଏ ଯେଉଁ ଯାତ୍ରା ଯେଉଁ ଆୟୋଜନ ହେଉଛି, ଆପଣ କ'ଣ ଲାଗୁଛି?
ଯାତ୍ରାର ଯେଉଁ ବର୍ତ୍ତମାନ ଆଗରୁ ଯେଉଁ ପରମ୍ପରା ଥିଲା, ଯେଉଁ ପ୍ରାଚୀନତା ରହିଥିଲା, ଯେଉଁ ପ୍ରକାର ସଂସ୍କୃତିକୁ ଯେମିତି ରକ୍ଷା କରିବା ପାଇଁ ଯେଉଁ ପ୍ରକାର ଭାବରେ ଉଦ୍ୟମ ଥିଲା, ଆନ୍ତରିକତା ଥିଲା, ସେଇଟା ଆଜିକାଲି ଆଉ ନାହିଁ। ଆଜିକାଲି ଆଧୁନିକତାର ସ୍ପର୍ଶରେ ଏସବୁ ବଦଳି ଯାଇଛି ଏବଂ ଆଜିକାଲି କେବଳ ସାଉଣ୍ଡ ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ଏଇଟା କେବଳ ଆପଣ ଦେଖିପାରିବେ। ଆଉ ତା ଛଡ଼ା ଆଉ ପ୍ରାଚୀନତା ଆଉ ଆସ୍ତେ ଆସ୍ତେ ଉଭିଗଲାଣି, ସଂସ୍କୃତି ମଧ୍ୟ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ହେଲେ ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ କହୁଛନ୍ତି? ସମାଜର ବାର୍ତ୍ତା ହେଉଛି ଯେ ଯେଉଁ ପାରମ୍ପରିକ ପରମ୍ପରା ରକ୍ଷା କରାଯାଉ ଏବଂ ଆମର ସଂସ୍କୃତି ରକ୍ଷା କରାଯାଉ ଏବଂ ଆଧୁନିକଟାରେ ଯେଉଁ ପରମ୍ପରାକୁ ନଷ୍ଟ କରା ନଯାଉ। ଧନ୍ୟବାଦ। ରାଧେଶ୍ୟାମ। ଆପଣଙ୍କ ପରିଚୟ? ମହନ୍ତ ଶ୍ରୀ ରାଧା ବିନୋଦ ଦାସ ଗୋସ୍ୱାମୀ। ମହନ୍ତ ଶ୍ରୀ ରାଧା ବିନୋଦ ଦାସ ଗୋସ୍ୱାମୀ, ଚୈତନ୍ୟ ମଠ, ଗଞ୍ଜାମ। ବର୍ତ୍ତମାନ ଆମର ଦୋଳଯାତ୍ରା ପୂର୍ଣ୍ଣାହୁତି ହୋଇଯାଇଛି। ହଜାର ହଜାର ଭକ୍ତ ଶିଷ୍ୟମାନଙ୍କର ସମାଗମରେ ବହୁତ ଆନନ୍ଦର ସହ ଉତ୍ସାହ ଉଲ୍ଲାସରେ ବିଦ୍ୟମାନ ହୋଇଥିଲେ ମହାପ୍ରଭୁ। ଆଉ ଦୋଳଗୋବିନ୍ଦ ଯାତ୍ରାର ପ୍ରାରମ୍ଭ ହୋଇଛି 1213 ମସିହାରୁ ଆରମ୍ଭ ହୋଇଛି। କେତେବେଳେ ଆରମ୍ଭ ହୋଇଛି, କାହିଁକି ହୋଇଛି, ମାନେ ଯାହାକି ଆମର 1213 ମସିହା ସମୟରେ ଯେତେବେଳେ ପୂର୍ବ ପରମ୍ପରାର ଯାହା ଥିଲେ ମହାତାମାନେ, ସେମାନେ ବହୁତ ଆଗ୍ରହ ଶ୍ରଦ୍ଧା କରିଥିଲେ ବଡ଼ସାଣ ବୃନ୍ଦାବନ ସ୍ଥିତ ବଡ଼ସାଣା ନନ୍ଦଗାଁରେ ଯେତେବେଳେ ଦୋଳ ଯାତ୍ରା ହୁଏ ଆଉ ହୋଲି ଯାତ୍ରା ସବୁ ଦର୍ଶନ କରି ଆସି ସେମାନେ ମଧ୍ୟ ଇଚ୍ଛା କରିଥିଲେ ମହାପ୍ରଭୁ ଯଦି ଆମରି ଗ୍ରାମକୁ ବିରାଜମାନ କରିଥାନ୍ତେ, ଆମେ ବି ଏମିତି ଉପଢୌକନ ଯାତ୍ରା ଆଉ ଦୋଳ ପୂର୍ଣ୍ଣିମା ନୃତ୍ୟ ଗୀତ ସବୁ ଯାତ୍ରା କରି ବହୁତ ଆଡ଼ମ୍ବର ସହିତ କରିଥାନ୍ତୁ। ଏହି ଆଶା ଅବକାଶ ତାଙ୍କର ପୂର୍ଣ୍ଣ ହେବା ପାଇଁ ମହାପ୍ରଭୁ ନିବେଦନ କରିଥିଲେ। ବୃନ୍ଦାବନ ଯାଇ ପ୍ରତିଟି ସାହିରୁ ଲୋକ ଯାଇ ମହାପ୍ରଭୁଙ୍କୁ ନେଇ ଆସିଥିଲେ ରାଧାକୃଷ୍ଣଙ୍କୁ ଏବଂ ସେହି ଦିନଠାରୁ 1213 ମସିହା ଠାରୁ ଆମର ଏଠି ଯାତ୍ରା ଉତ୍ସବ ପାଳିତ ହେଉଛି। ଆଉ ଯାହାକି ସାଧୁ ସନ୍ଥ ବହୁତ ସମାଗମ ହେଉଥିଲେ ଏବଂ ଚାଲିଛି ଅଦ୍ୟାବଧି। ଆଉ ସମାଜର ବିଶାଳକାୟ ଯାହା ଓଡ଼ିଶା ବିଖ୍ୟାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଭାରତ ବର୍ଷକୁ ହେଲେ ମଧ୍ୟ ଏ ଶିକ୍ଷାଗତ ଲୋକ ସମାଗମର ପ୍ରଚାର ପ୍ରସାର ଚାଲିଛି। ଏଇଠି ଯେତେବେଳେ ରାଧାକୃଷ୍ଣ ଯୁଗଳ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଚୈତନ୍ୟ ଅବତାରରେ ରାଧା ଭାବରେ ବିରାଜମାନ କରିଥିଲେ ନିଜେ ଯୁଗଳ, ସେଥିପାଇଁ ପୁରୀବାସୀ ସମସ୍ତ ମହନ୍ତମାନେ କହନ୍ତି ଯେ ଗଞ୍ଜାମ ଜିଲ୍ଲା ଏକ ପୁଣ୍ୟ ପବିତ୍ର ପୀଠ, ଯାହାକି ଧାମସ୍ଥଳ। କାହିଁକି? ଯେହେତୁ କି ମହାପ୍ରଭୁ ନିଜେ ସ୍ୱୟଂ ବିରାଜମାନ କରିଥିଲେ, ତାଙ୍କରି କମଣ୍ଡଳ ଅଛି, 5 ଦିନ ଏଠି ଅବସ୍ଥାନ କରି ଲୋକଙ୍କୁ ଶିକ୍ଷାଗତ ଯୋଗ୍ୟତା କରିଥିଲେ, ମନ ପ୍ରାଣ ଦେଇକି ଯେ ଭାବରେ ପରିବର୍ତ୍ତନ କରିଥିଲେ। ତେଣୁ ଚୈତନ୍ୟଙ୍କର କେବେ ଏଠାରେ ଅବସ୍ଥାନ 1513 ମସିହାରେ ନିଜେ ଭଗବାନ ମହାପ୍ରଭୁ ଆଗମନ କରିଥିଲେ। 1513 ପରେ 5 ଦିନ ରହି ଦେବରକୋଣ୍ଡା, ରାମେଶ୍ୱର, ପୁନା, ଗୁଜୁରାଟ ଯାଇ ପୁଣି ଆଉଥରେ ପୁରୀରେ ଅବସ୍ଥାନ କରିଥିଲେ ଆଉ ଭକ୍ତମାନଙ୍କୁ ପରିବର୍ତ୍ତନ କରିଥିଲେ। ଏହାର ମହତ୍ତ୍ୱଟା କାହିଁକି ଏତେ ବୃଦ୍ଧି ପାଇଛି ଯେ ଏଇଟା ଓଡ଼ିଶା ପ୍ରସିଦ୍ଧ ବୋଲି କହୁଛନ୍ତି? ଯେତେବେଳେ ପ୍ରଥମେ ଯେତେବେଳେ ନେଇ ଆସିଲେ ବୃନ୍ଦାବନରୁ ମହାପ୍ରଭୁଙ୍କୁ, ବହୁତ ଆନନ୍ଦ ଉଲ୍ଲାସ ଏବଂ ହୃଦୟଙ୍ଗମ କରିଥିଲେ, ମହାପ୍ରଭୁଙ୍କର ଆନନ୍ଦକୁ ହୃଦବୋଧ କରିଥିଲେ। ଆଉ ଯାତ୍ରା ନୀତି ନିୟମ ଯେଉଁ ସାହି ଯାତ୍ରା ହୁଏ ପ୍ରଥମରେ, ତାପରେ ବଜାର ଯାତ୍ରା ହୁଏ। ବଜାର ଯାତ୍ରା ସମୟରେ ସବୁ ନାଚ ଗୀତ ସବୁ ଆସେ। ସାହି ଯାତ୍ରା ହେଲେ ମଧ୍ୟ ବହୁତ କିଛି ଚାଲିଥାଏ ଏବଂ ଦୋଳଯାତ୍ରାର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ହେଲା ବିଶେଷ ଭାବେ ଯେତେବେଳେ ମହାପ୍ରଭୁ ବିରାଜମାନ ହୋଇ ଯାତ୍ରା ସମାଗମ ସବୁ ହେଲେ, ସେତେବେଳେ ସମସ୍ତ ଲୋକଙ୍କର ଆନନ୍ଦ ଉଲ୍ଲାସ ବହୁତ ବଢ଼ିଥିଲା ଏବଂ ଯାତ୍ରା ମଧ୍ୟ ବହୁତ ଭାବ କୀର୍ତ୍ତନ ଆଉ ବହୁତ ପ୍ରକାର ନାଚ ଅପେରା ସବୁ ଆସି ହେଉଥିଲା। ବୈଷ୍ଣବ ସମତ ପରମ୍ପରା ବହୁତ ପରିମାଣରେ ବୃଦ୍ଧି ପାଇଛି। ହଁ, କାରଣ କ'ଣ? ମାନେ ଯେତେବେଳେ ରାଧାକୃଷ୍ଣଙ୍କର ଇଷ୍ଟ ହେଲେ, ମାନେ ସ୍ୱୟଂ ବୈଷ୍ଣବମାନଙ୍କର ଇଷ୍ଟ ହେଲେ ରାଧାକୃଷ୍ଣ, ଯୁଗଳ ସରକାର ରାଧାକୃଷ୍ଣ ଏବଂ ଚୈତନ୍ୟ ମହାପ୍ରଭୁ। ତେଣୁ ବୈଷ୍ଣବମାନଙ୍କର ଉତ୍ସାହ ଆଲସ ଯାହାକି ବୃନ୍ଦାବନରୁ, ନବଦ୍ୱୀପରୁ ଏବଂ କଲିକତା, ଅଯୋଧ୍ୟା, ପୁରୀ ସମସ୍ତ ଧାମରୁ ଦର୍ଶନ କରି ଆସନ୍ତି। ଯେହେତୁକି ଏଇ ଗଞ୍ଜାମ ଚୈତନ୍ୟ ମଠକୁ ଆସିଲେ ମାନେ ଦୋଳଯାତ୍ରା, ସାହିଯାତ୍ରା ସମସ୍ତେ ସାଧୁସନ୍ଥ ବିରାଜମାନ ଦର୍ଶନ କରି ବହୁତ ଆନନ୍ଦ ପାଆନ୍ତି। ଏଇ ଗୋଟେ ଐତିହାସିକ ପୌରାଣିକ କାର୍ଯ୍ୟକ୍ରମ ଚାଲିଛି, ବହୁତ ଆନନ୍ଦର କଥା। ଆଉ ଏଇଠିରେ ଭକ୍ତମାନେ ହେଲେ ମଧ୍ୟ ବହୁତ ସମାଗମ ହୋଇ ଦାନ ଆଦାନ ପ୍ରଦାନ ସବୁ ଚାଲିଛି। ସେବା ମନୋବୃତ୍ତି ଅଛି ଶିଷ୍ୟମାନଙ୍କର, ଭକ୍ତମାନଙ୍କର। ବହୁତ ସାଧୁ ସନ୍ଥମାନଙ୍କର
ଏବଂ ନାଗା ବାବାମାନଙ୍କର ଏସବୁ ତାଙ୍କର ଅବସ୍ଥାନ ବା ଆଗମନ ହୋଇଥିଲା କି? ହଁ, ବହୁତ ଆଗରୁ ସେମାନେ ଆସନ୍ତି। ହରିଦ୍ୱାର, ଋଷିକେଶ ଏବଂ ବଦ୍ରୀନାଥ ସମସ୍ତ ସାଧୁସନ୍ଥ ଆସନ୍ତି, ରଥଯାତ୍ରାକୁ ଆସନ୍ତି। ରଥଯାତ୍ରା ଆସିଲା ପରେ ଏପଟେ ମହାପ୍ରଭୁ ଆସିଥିଲେ ଏବଂ ପଦାଙ୍କିତ ସ୍ଥାନ ତାଙ୍କରି ଥିଲା, ତେଣୁକରି ନାଗା ସାଧୁସନ୍ଥ ଆସନ୍ତି। ଆଉ ସେତେବେଳେ ଯେତେବେଳେ ତାଙ୍କରି ଯାତ୍ରା ହୁଏ ସେତେବେଳେ ହେଲେ ମଧ୍ୟ ସମସ୍ତ ଭକ୍ତ ଆସି ସେବା କରନ୍ତି ଏବଂ ସେମାନଙ୍କର ଆଗ୍ରହ ବିଶେଷ ଭାବେ ଥିଲା ଯେ ଗଞ୍ଜାମ ଦୋଳଯାତ୍ରା ଦର୍ଶନ, ନା ବୃନ୍ଦାବନ, ଦ୍ୱିତୀୟ ବୃନ୍ଦାବନ, ଇଏ ମନ୍ଦିର ମାଳିନୀ ସହର ଗଞ୍ଜାମର ଗୌରବ ଥିଲା ମହାପ୍ରଭୁଙ୍କ ଯୋଗୁଁ। କାରଣ ଏଇଠି ନିଜେ ସ୍ୱୟଂ ମହାପ୍ରଭୁ ବିରାଜମାନ ହୋଇଥିଲେ 5 ଦିନ ଏବଂ ସମସ୍ତଙ୍କୁ ପରିବର୍ତ୍ତନ କରିଥିଲେ, ଭାବଧାରା ଭକ୍ତି ପ୍ରେମରେ ପ୍ଲାବିତ କରାଇ ଏବଂ ସମସ୍ତଙ୍କୁ ନୀତି ନିୟମ ଶିକ୍ଷା ଦେଇଥିଲେ। ତେଣୁକରି ସାଧୁସନ୍ଥ ଏଇଠି ବହୁତ ପରିମାଣରେ ବିରାଜମାନ ହୁଅନ୍ତି। ଭକ୍ତମାନେ ମଧ୍ୟ ଆଗ୍ରହରେ ସବୁ ଆସି ସେବା ମନୋବୃତ୍ତି ଆକାଂକ୍ଷା ନେଇ ଦର୍ଶନ କରିବା ଲାଳସାରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଏଠାରେ 5 ଦିନ ରହିଲେ ଏବଂ ବିରାଟ ଆଧ୍ୟାତ୍ମିକ ସମାବେଶ ସେତେବେଳେ ହେଇଥିଲା ବୋଧି ଜଣାପଡ଼େ। ଏବଂ ୟା ପରେ ଏଠାରୁ ପୁରୀ ଯାଇଥିଲେ କି? ନାଇଁ, ଏଠାରୁ ଦେବରକୋଣ୍ଡା, ରାମେଶ୍ୱର ଆଉ ଗୁଜୁରାଟ, ପୁନା ହୋଇ ଯାଇଥିଲେ। ସେଠୁ ପୁରୀରେ ପୁଣି ତାପରେ ଭଗବାନ ଜଗନ୍ନାଥଙ୍କ ଠାରେ ଗୁଣ୍ଡିଚା ମନ୍ଦିରରେ ସେତେବେଳେ ଗଜପତି ଥିଲେ। ଆଉ ଲେଖକ ଆମର ଯିଏକି ମାଳିକା ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାରାଜ ଥିଲେ। ଆଉ ପାତ୍ରମନ୍ତ୍ରୀ ସମସ୍ତେ ଥିଲେ। ଗୁଣ୍ଡିଚା ମନ୍ଦିରରେ ରବିବାର ଦ୍ୱିପ୍ରହର ସମୟରେ ଭଗବାନ ନିଜେ କୃଷ୍ଣ ଚୈତନ୍ୟ ଜଗନ୍ନାଥ ଦେହରେ ବିଲୀନ ହୋଇଗଲେ, ଜ୍ୟୋତି ମାଧ୍ୟମରେ ବିଲୀନ ହେଲେ। ଚୈତନ୍ୟ ମହାପ୍ରଭୁଙ୍କର ଶେଷ ଜୀବନ ଜଗନ୍ନାଥ ପୁରୀରେ ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ମନ୍ଦିରରେ ବିରହରେ ଅଦଣ୍ଡ କୀର୍ତ୍ତନ ଚାଲିଛି। ଭାବ ବିରହିଣୀ ଭାବରେ ସେ ଜ୍ୟୋତି ମାଧ୍ୟମରେ ବିଜୁଳି ପ୍ରାୟ ଜଗନ୍ନାଥ ଦେହରେ ନିଜ ଦେହ ନିଜେ ବିଲୀନ ହେଲେ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଅବସ୍ଥାନ ଯେଉଁଠି ହେଇଥିଲା ସେ ହେଉଛି ଚୈତନ୍ୟ ମଠ। ଏ ଚୈତନ୍ୟ ମଠର ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବୃନ୍ଦାବନରୁ ସାମନ୍ତରାପୁର ସାମନ୍ତରା ସାହିରେ, ଗଞ୍ଜାମ ସହରର ସାମନ୍ତରା ସାହିକୁ ବୃନ୍ଦାବନରୁ ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କୁ ମସ୍ତକରେ ଧରି ଆସିଥିଲେ ଏବଂ ସେବେଠାରୁ ଏହି ପରମ୍ପରା ବଢ଼ି ଆସିଲା, ଯାହାକି ଗଞ୍ଜାମ ସହରରେ ଏକ ପୁଣ୍ୟଭୂମି ପାଲଟି ଯାଇଥିଲା। ଏବଂ ନିଶ୍ଚିତ ପୁଣ୍ୟତୟା ଋଷିକୁଲ୍ୟା ନଦୀ କୂଳର ଏହି ଗଞ୍ଜାମ ସହର ଆଜି ପୁଣ୍ୟ କ୍ଷେତ୍ର ଭାବେ ପାଲଟିଛି। ଦୋଳ ପର୍ବ ପ୍ରତିବର୍ଷ ଯେଉଁ ଦୋଳ ପର୍ବ, ଦୋଳ ବିମାନରେ ଠାକୁର ଆସନ୍ତି, ଦୋଳଗୋବିନ୍ଦ ଠାକୁରଙ୍କୁ ଆଣିଥାନ୍ତି ଏବଂ ସେହି ଯାତ୍ରା ସମାହିତ ହୋଇଯାଇଛି। ବର୍ତ୍ତମାନ ଦୋଳଗୋବିନ୍ଦ ତାଙ୍କର ନିଜର ରତ୍ନ ସିଂହାସନରେ ପହଞ୍ଚିଛନ୍ତି। କିନ୍ତୁ ଏଭଳି ପରେ ଆମେ ଆଗାମୀ ବର୍ଷକୁ ଅପେକ୍ଷା କରିବା। ଦୋଳ ବିମାନରେ ଦୋଳଯାତ୍ରା ଗଞ୍ଜାମ ସହରରେ ଯେଉଁ ଅନୁଷ୍ଠିତ ହୋଇଥାଏ, ଏହା ହେଉଛି ରାଜ୍ୟର ଏକ ନିଆରା ପରମ୍ପରା ଏବଂ ରାଜ୍ୟର ଓଡ଼ିଶାର ଏକ ପ୍ରସିଦ୍ଧ ଐତିହାସିକ ଯାତ୍ରା ଅଟେ। ଏ ସମ୍ପର୍କରେ ବିଭିନ୍ନ ସାଧୁସନ୍ଥମାନଙ୍କର ବିଭିନ୍ନ ମତ ରହିଛି। ମୁଖ୍ୟତଃ ଚୈତନ୍ୟ ମହାପ୍ରଭୁଙ୍କର ଏଠାରେ ଆଗମନ ଏବଂ ଏହା ପୂର୍ବରୁ ଦୋଳଗୋବିନ୍ଦଙ୍କୁ ବୃନ୍ଦାବନ ଅଣାଯାଇଛି। ଏହି ମହାନ ପରମ୍ପରା ସମସ୍ତ ଜନସାଧାରଣଙ୍କୁ ଏବଂ ଜନମାନସକୁ ଉଜ୍ଜୀବିତ କରିବ। ଦୋଳ ପର୍ବ ଏହି ପରମ୍ପରା ଚାଲୁ ରହିଛି। ଏହା ମଧ୍ୟ ଉତ୍ତର ପିଢ଼ିମାନଙ୍କୁ ବିଶେଷ ଜ୍ଞାନ ମଧ୍ୟ ଦେଇପାରିବ। ଗଞ୍ଜାମ ସହରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।